ଆମର ନେତାଜୀ ମ୍ୟୁଜିୟମ। ନେତାଜୀଙ୍କ ଷ୍ଟାଚ୍ୟୁ ଚାଲନ୍ତୁ ଏବେ ଭିତରକୁ ଯିବା। ନମସ୍କାର, ମୁଁ ହେଲି ସିଦ୍ଧାର୍ଥ। ଆଜ୍ଞା, ଆମେ ଆସିଛି ପୁରୀର ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସମ୍ମିଳନୀ, ଆସନ୍ତୁ ଦେଖିବା ଭିତରେ କ'ଣ ରହିଛି। ବର୍ତ୍ତମାନ ଭିତରେ ବସିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡିଟେଲ୍ସ, ଯାହା ଯାହା ବି ସୁଭାଷ ଚନ୍ଦ୍ର ବୋଷଙ୍କର ଯେତେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍, ଯାହା ଯାହା ସବୁ ଘଟିଛି ଆମ ଇତିହାସରେ, ସେଗୁଡ଼ା ସବୁ ଏଠି ମେନ୍ସନ୍ କରାଯାଇଛି। ଦେଖ ଟିକେ ଦେଖାନ୍ତୁ, ଇଏ ସୁଭାଷ ବୋଷଙ୍କର ୟଙ୍ଗ ଟାଇମ୍ର ଫଟୋ। ଚାଲନ୍ତୁ ପ୍ରଥମେ ଆମେ ବସିବା ଏପଟେ INA ଗ୍ୟାଲେରୀ, ସେପଟେ ଆମର ଆଧୁରିକ ଗ୍ୟାଲେରୀ। ତେଣୁ ପ୍ରଥମେ ଆମେ ଗ୍ୟାଲେରୀ ଲାଇଫ୍ ଗ୍ୟାଲେରୀକୁ ପ୍ରବେଶ କରିବା, ଦେଖିବା ତାଙ୍କ ଗ୍ୟାଲେରୀ ଗ୍ୟାଲେରୀ କ'ଣ ବାକି ଅଛି। ଗ୍ୟାଲେରୀ ଲାଇଫ୍ ଜାଗନ୍ନାଥ ବୋଷ ଫାଦର ଅଫ୍ ଯିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ ଫାଦର, ସେ କଟକ ଆସିଲେ 1879ରେ। ତାପରେ ସେ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ସେ ଇ ପାଷ୍ଟ ଏଫ୍ ଇନ୍ ଦ ସେମ୍ ଇୟର୍, ଇ ପାଷ୍ଟ ବି ଇନ୍ ଦ ଇୟର୍ 1882। ତାପରେ ସେ କଟକ ଲିଭ୍ କରିକି କାଲକାଟା ଲ କଲେଜରେ ଗ୍ରାଜୁଏସନ୍ କଲେ। ତାପରେ ଏଠି ଆମେ ପଢ଼ିପାରିବା, ଆପଣ ଦେଖିପାରୁଥିବେ, ଆପଣ ପଜ୍ କରିକି ଦେଖିପାରିବେ କ'ଣ ଲେଖା ହେଇଛି ଏଠି ସବୁ। ତଳେ ଦେଖନ୍ତୁ ସୁଭାଷ ବୋଷ ଶିଶୁଙ୍କ ସହିତ ତାଙ୍କର କିଛି ଫଟୋ ସେଇଠି ଅଛି। ଏଠି ଅଛନ୍ତି ସୁଭାଷ ବୋଷଙ୍କ ଫ୍ୟାମିଲିର ଫଟୋ, ପୁରା ତାଙ୍କ ଫ୍ୟାମିଲି ସହ ଏଠି ସେ ଅଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ଆଦ୍ୟ ଜୀବନ ଯେଉଁ ସମୟ ସେ ଯୁବକ ଥିଲେ। ତଳେ ଦେଖନ୍ତୁ ତାଙ୍କ ଭାଇ, ତାଙ୍କ ବାବାଙ୍କ ସହ ତାଙ୍କ ଫଟୋ, ଛୋଟବେଳୁ ଫଟୋ। ଇଏ ହେଲେ ସୁଭାଷ ବୋଷଙ୍କର ବହୁତ ଛୋଟ ବାଲ୍ୟକାଳର ଫଟୋ ଇଏ। ଏଇଠି ସୁଭାଷ ବୋଷ ଲୋକଙ୍କ ସହିତ ଭେଟରେ ବସନ୍ତି। ଇଏ ହେଲା କିଛି ଲେଖା, ଏଇଟା ହେଲା ସେଇ ସମୟର ଫଟୋ ଯେଉଁ ଟାଇମରେ କାବୁଲ। ଏ ପେଜ୍ ଫର୍ ଏ ପଲିଟିକାଲ ଥିସିସ୍ ରିଟର୍ନ ବୋଷ ୱାଇଲ୍ ଇନ୍ କାବୁଲ ଆଣ୍ଡ ବଟ ବ୍ୟାକ୍ ଟୁ ଇଣ୍ଡିଆ ବାଇ ଚେସ୍କୋଟ ଭଗତରାମ ଆଣ୍ଡ ଡେଲିଭର୍ ଟୁ ଶରତ ଚନ୍ଦ୍ର ବୋଷ। ଦେଖନ୍ତୁ ବହୁତ ଗୁଡ଼ିଏ ଆମର ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ମଧ୍ୟ ଅଛି। ଇଏ ହେଲେ ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ମାତାଙ୍କ ଫଟୋ। ତାହେଲେ ଦେଖନ୍ତୁ ଅନେକ ଡକ୍ୟୁମେଣ୍ଟ ଅଛି। ଏ ହେଲା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ୱାଇଫ୍ କ'ଣ ନା କେହି ଜାଣିଥିବେ, ବହୁତ ଲୋକ ଜାଣିନଥିବେ, ତାଙ୍କ ୱାଇଫ୍ ହେଲେ ଜଣେ ଫରେନର୍ ଥିଲେ, ଯାହା ନା ହେଲା ଏମିଲିଆ ସ୍କେନକେଲ। ଇଏ ହେଲା ତାଙ୍କର ପାଳିତ କୁକୁର, ଭଲ ଭାବରେ ଆମେ ଦେଖିପାରୁଥିବେ ଯଦି। ଇଏ ତଳେ ହେଲେ ସୁଭାଷ ଚନ୍ଦ୍ର ବୋଷ ଏକ ମିଟିଂରେ ଅଛନ୍ତି, ତାଙ୍କ ସହିତ ଅନେକ ଲୋକମାନେ ଅଛନ୍ତି। ଆସନ୍ତୁ, ଇଏ ହେଲେ ଆମର ତାଙ୍କର ଯୁବାବସ୍ଥା ଫଟୋ ସୁଭାଷ ଚନ୍ଦ୍ର ବୋଷଙ୍କର। ଦେଖିପାରୁଥିବେ ଆପଣ ସବୁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଫଟୋ, ଅନେକ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ। ଇଏ ହେଉଛି କିଛି ଦସ୍ତାବିଜ ଯୋଉଟା କି ସୁଭାଷ ଚନ୍ଦ୍ର ବୋଷଙ୍କ ହାତ ଲେଖା ଚିଠି ସବୁ ଦେଖିପାରୁଥିବେ, ଡେଟ୍ ସବୁ ଲେଖା ହେଇଛି କେବେ କ'ଣ ସେ କାହା ଉପରେ ପଠେଇଥିଲେ। 16-1-27 1927 ମସିହାରେ ଏଇ ଲେଖାଟା ସେ ପଠେଇଥିଲେ। ଏଇଠି ସୁଭାଷ ଚନ୍ଦ୍ର ବୋଷ ଆଉ ତାଙ୍କର ଭାଇମାନଙ୍କ ସହିତ, ତାଙ୍କ 4-3 ଭାଇଙ୍କ ସହିତ ଫଟୋ। ଏଇଟା ସୁଭାଷ ଚନ୍ଦ୍ର ବୋଷ ଆଉ ନେତାଜୀଙ୍କ ସହିତ, ଜବାହରଲାଲ ନେହେରୁ। ଏଇଠି ଆମର କିଛି ସୁଭାଷ ବୋଷଙ୍କ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ରହିଅଛି। ସୁଭାଷ ଚନ୍ଦ୍ର ବୋଷ ହେଲେ ତାଙ୍କର ଭାଇ ଶରତ ଚନ୍ଦ୍ର ବୋଷ। କ୍ୟାମେରାମ୍ୟାନ୍ ଟିକେ ଏଠି ଫୋକସ୍ କର। ସୁଭାଷ ଚନ୍ଦ୍ର ବୋଷ ହେଲେ ଇଏ, ତାଙ୍କ ଭାଇ ହେଲେ ଶରତ ଚନ୍ଦ୍ର ବୋଷ ତାଙ୍କ ଭାଇ। ତାପରେ ଏଇଟା ହେଲା ସୁଭାଷ ଚନ୍ଦ୍ର ବୋଷଙ୍କ କିଛି ହାତ ଲେଖା ଚିଠି। ତାପରେ ଏଠି ହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଫ୍ୟାମିଲିର ଫଟୋ। ଏଇଠି ହେଲେ ଆମର ଯୋଉ ଜାପାନିଜ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ, ଏଇଠି ଜାପାନିଜ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଯିଏ ହେଲେ ହିଦେକି ତୋଜୋ, ସେଇ ଟାଇମ୍ର ପ୍ରାଇମ୍ ମିନିଷ୍ଟର ଯିଏ ଥିଲେ 1943ରେ। ତାପରେ ଇଏ ହେଲେ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଭାଇ, ତାଙ୍କ ଭାଇଙ୍କ ସ୍ତ୍ରୀ। ଆସନ୍ତୁ ଏବେ ଆମେ ଯିବା ତାଙ୍କର ପଲିଟିକାଲ ଆଣ୍ଡ ଆଇନି ଗ୍ୟାଲେରୀକୁ ବସିବା। ପଲିଟିକାଲ ସମସ୍ତେ କ'ଣ ଯେମିତି କହିଲେ ତାପରେ ଆଉ କିଛି ଦେଖିଦେବା। ପ୍ରଥମେ ଆମର ପୁରୀ ଯେଉଁ ସଂଗ୍ରହାଳୟ ଥିଲା ନେତାଜୀ ସୁଭାଷ ଚନ୍ଦ୍ରଙ୍କର, ଏମିତି ଭଗ୍ନ ଅବସ୍ଥାରେ ଥିଲା। ତାପରେ ତାକୁ ବହୁତ ସରକାରଙ୍କ ଆଉ ଲୋକଙ୍କର ପ୍ରତିଷ୍ଠାରେ ତାକୁ ଏକ ସୁନ୍ଦର ରୂପ ଦିଆହେଲା। ଆପଣ ଦେଖିପାରୁଥିବେ ଏବେ କେଇଭଳି ତା ରୂପ ଅଛି, ଆଗରୁ ଥିଲା ଏମିତି, ବର୍ତ୍ତମାନ ଅଛି ଏମିତି। ତେଣୁ ଆପଣ ଯଦି ସମୟ ବାହାର କରିବେ ମାତ୍ର 10 ଟଙ୍କା ଟିକେଟ୍ ଦେଇକି ଏଇ ଭିତରେ ବୁଲେଇ ପାରୁଛନ୍ତି। ଦେଖନ୍ତୁ ଆଗରୁ ସବୁ ଏଇଭଳି ଥିଲା, ଭାଙ୍ଗି ହେଇଥିଲା, ତାକୁ ସଜଡ଼ା ହେଇକି ଏମିତି ଆମର ଭଲ କରାହେଇଛି। ଏଇଟା ମଧ୍ୟ ବଙ୍ଗାଳୀ ଦେଖାଇ ଦେଇ କିଛି ଦେଖନ୍ତୁ ଭଲରେ।
ପଜ୍ କରି ପଢ଼ିବେ ଆପଣ। ଏବେ ଆସନ୍ତୁ ଆମେ ଏଠି ରାଜନୈତିକ ଏବଂ ଆଇଏନ୍ଏ ଭିତରେ ରାଜନୈତିକ ସ୍ୱତନ୍ତ୍ର ବୋଷ କ'ଣ କରିଥିଲେ ଦେଖନ୍ତୁ। ସେ କେତେ ଲୋକଙ୍କ ସହିତ ଭେଟିଥିଲେ ରାଜନୈତିକ କ୍ୟାରିୟରରେ ପ୍ରଥମଥର ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହିଳାମାନଙ୍କୁ ତାଙ୍କ ସେନାରେ ସେ ଭର୍ତ୍ତି କରିଥିଲେ, ଯାହା ନାଁ ଦେଇଥିଲେ କି ସେ ରାଣୀ ଅଫ୍ ଝାନ୍ସି। ଏଇଟା ଦେଖନ୍ତୁ ଆମେ ଦେଖିପାରୁଥିଲେ ମହିଳାମାନେ କେମିତି ସୁଭାଷ ବୋଷଙ୍କ ସହିତ ସେନାରେ ନିଯୁକ୍ତି ହେଇଛନ୍ତି। ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ ଏଇଠି ହେନରିଚ୍ ହିମେଲରଙ୍କ ସହିତ ଏଠି ଭେଟ ହୋଇଛନ୍ତି। ତାଙ୍କ ସହିତ ଦେଖନ୍ତୁ ସୁଭାଷ ବୋଷଙ୍କର ଅତ୍ୟନ୍ତ ଆଇକନିକ ପିକ୍ଚର ସୁଭାଷ ବୋଷ, ଆଉ ସେ ହେଲେ ଆମର ଜର୍ମାନର ହିଟଲର, ତାଙ୍କ ସହିତ ସେ ଦେଖା ହେଇଥିଲେ। ଏଇଠି ନେତେ ସୁଭାଷ ଚନ୍ଦ୍ର ବୋଷ ଆଧ୍ୟାତ୍ମିକ ଫୌଜ ପାଇଁ ସେ ଫୌଜ ଏକାଠି କରୁଛନ୍ତି 1940 ପଟରେ। ନେତା ସୁଭାଷ ଚନ୍ଦ୍ର ବୋଷ ଆଇଏନ୍ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ଅଥରିଜ ଅଫିସର ସହିତ ବସି ଏକ ଫଟୋ ସୁଦୂର ମୁହୂର୍ତ୍ତ। ନେତା ସୁଭାଷ ଚନ୍ଦ୍ର ବୋଷଙ୍କର ଆର୍ମିର ଏକ ଫଟୋ ଇଏ ଯେଉଁ ଆଧ୍ୟାତ୍ମିକ ଫୌଜ ଥିଲା ତାଙ୍କର। ନେତା ସୁଭାଷ ବୋଷ ଜର୍ମାନର ଏଇ ଫଟୋ ଜର୍ମାନ ଫଟୋ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଆଧ୍ୟାତ୍ମିକ ଫୌଜ ସହିତ ଅଛନ୍ତି। ଏଇଟା ହେଲେ ବର୍ତ୍ତମାନ ନେତା ସୁଭାଷ ଚନ୍ଦ୍ର ବୋଷ ୟୁରୋପରେ ଅଛନ୍ତି, ୟୁରୋପର ଫଟୋ ଏଇଟା। ଇଏ ଦେଖନ୍ତୁ ସେଇ ଆମର ରାଣୀ ଝାନ୍ସି ରେଜିମେଣ୍ଟ ଯୋଉଠି ମହିଳାମାନେ ତାଙ୍କ ସୈନ୍ୟରେ ଏଇଠି ଅଛନ୍ତି, ସୈନ୍ୟରେ ସୈନ୍ୟବାହିନୀରେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇଟା ହେଲା ଆମର ଜର୍ମାନୀର ଫଟୋ, ଇଏ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ର ଫଟୋ ଇଏ। ଇଏ ଆମର ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ପ୍ରିଜନର୍ ଅଫ୍ ୱାର୍, ଯେଉଁମାନେ ଯୁଦ୍ଧରେ ଯେଉଁମାନଙ୍କୁ ଧରାଇକି ବନ୍ଦୀ କରି ରଖା ହୁଏ ସେମାନଙ୍କ ସହିତ ଏଇଠି ସେ ସମୟ କାଟୁଛନ୍ତି। ସେମାନଙ୍କୁ ବଡ଼ ମୁହୂର୍ତ୍ତରେ ଆଜାଦ ହେଇଥିବା ସେ ଯୋଗ କରିବେ। ସେ ଜାପାନିଜ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ହିଦେଗି ତୋଜୋ 1943 ତାଙ୍କ ସହିତ ବିଷୟ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ଆଇଏନ୍ଏ ବନେଇ ଆପଣ ପଜ୍ କରି ପଢ଼ିପାରିବେ। ଇଏ ଦେଖନ୍ତୁ ତାଙ୍କର ପେପର ବ୍ରିଟେନ ଆଉ ୟୁଏସ୍ରେ ଯୋଉ ୱାର୍ଲଡ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନାଲ ଆଜାଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ୱାର୍ ଅନ୍ ବ୍ରିଟେନ ଆଣ୍ଡ ୟୁଏସ୍ଏ। ଏଇଟା ଆମେ ଦେଖିପାରୁଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ଯେତେବେଳେ ତାଙ୍କର ଗୋଟେ ଓପନିଂ ଗୀତ ଥିଲା ସେ ଗୀତର ଏଇଟା ହେଲା ଆମର ଯୋଉ ଟ୍ୟୁନିଂ ବେସ୍ଟା। ତାପରେ ଆମେ ଦେଖିପାରିବେ ଆଧାରିତ ଫୌଜ ପାଇଁ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତରଫରୁ ବାହାର କରିକି ଡାକ ଟିକେଟ ଦେଖନ୍ତୁ ଏସବୁ ଆଧାରିତ ଫୌଜ ଯୋଉ ଡାକ ସ୍ପେଶାଲ ଏଡିସନ ସବୁ ହୁଏ। ତାପରେ ସୁଭାଷ ଚନ୍ଦ୍ର ବୋଷଙ୍କର ଆମର ପଇସାରେ ଥିବା ମୁହଁ ଏଇଠି ସୁଭାଷ ଚନ୍ଦ୍ର ୧୦୦ ଟଙ୍କା ଇଏ ହେଲା ୫ ଟଙ୍କା ଆଜାଦିନୀ ବ୍ୟାଙ୍କ ସୁଭାଷ ବଣ୍ଡ ଏଇଠି ଦେଖନ୍ତୁ ଏଇ ସବୁ ନ୍ୟାସନାଲ ସାର୍ଟିଫିକେଟ ଆଣ୍ଡ ଆଜାଦିନୀ ବ୍ୟାଙ୍କ ନୋଟ୍ସ। ଛୋଟ ସଂଗ୍ରହାଳୟରେ ମଧ୍ୟ ଯାଇ ଭିତରେ ବହୁତ ଗୁଡ଼ିଏ ଶିକ୍ଷା ଜିନିଷ ଅଛି, ତେଣୁ ଆପଣ ଏଠି ନିଶ୍ଚିତ ଆସନ୍ତୁ, ମାତ୍ର 10 ଟଙ୍କା ଦେଇକି ଭିତରେ ଯାଇପାରିବେ। ସୁଭାଷ ବୋଷଙ୍କର ଆପଣ ତାଙ୍କ ଜୀବନ ବିଷୟରେ ବହୁତ କିଛି ଜାଣିପାରିବେ, ତେଣୁ ଆପଣ ଏଠି ଆସନ୍ତୁ। ଚାଲନ୍ତୁ ଏପଟେ ମଧ୍ୟ ଗୋଟେ ସୁନ୍ଦର ପାର୍କ ଅଛି ଯେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ କେଉଁଭଳି ଆମର କହିଛି ତାକୁ ଦେଖିବା। ଚାଲନ୍ତୁ ଯିବା ଏପଟେ ପଛରେ